ନମସ୍କାର ଆଜ୍ଞା। ଭାରି ଦୁଃଖ ଲାଗୁଛି। ଆଜି ଗୋଟେ ଦୁଃଖର ବିଷୟ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଟିକେ। ଓଡ଼ିଶା ସରକାର ଏବେ ପିଏମ୍ଜେୱାଇ କାର୍ଡ଼ରେ ଲାଗୁ କରିଛନ୍ତି କି ଆଉ ଅନ୍ୟ ଯେକୌଣସି ସର୍ଜରୀ, ସେଇ ସବୁ ଜିନିଷରେ କାର୍ଡ଼ ୟୁଜ୍ କରିହେଉଛି, କିନ୍ତୁ ଆଇଭିଏଫ୍ ଉପରେ ସରକାରଙ୍କ ଧ୍ୟାନ ନାହିଁ। ଆଇଭିଏଫ୍ ଉପରେ ସରକାରଙ୍କ ଧ୍ୟାନ ଏଇଥିପାଇଁ ନାହିଁ ସାର୍, ମୁଁ କହୁଛି, ଗୋଟେ ଗରିବ କିସମର ଲୋକ ଯଦି ଗୋଟେ ପିଲି ତାଙ୍କର ନ ହେଉଛି ବହୁତ ଦିନ ପର୍ଯ୍ୟନ୍ତ, ଆଇଭିଏଫ୍ ସେଣ୍ଟରରେ ଅତି କମ୍ରେ ଗୋଟେ ଆଇଭିଏଫ୍ ସକ୍ସେସ୍ 5 ଲକ୍ଷ ଟଙ୍କାର ବଜେଟ୍। ମୋ ହିସାବରେ, ମୁଁ ଯେତିକି ଜାଣିବା ହିସାବରେ, ଗୋଟେ 5 ଲକ୍ଷ ଟଙ୍କାର ବଜେଟ୍। ଗୋଟେ ଗରିବ କିସମର ଲୋକ, ତା ପାଖରେ ଅର୍ଥ ନାହିଁ ବୋଲି ସେ କ'ଣ ମା ହେଇପାରିବନି? ଗୋଟେ ଗରିବ ଘରର ବୋହୂ, ତା ତାର ସେ ଛୁଆଟା ଦେଇପାରିଲାନି ବୋଲି ତାକୁ କ'ଣ ତା ଶାଶୁ ଶ୍ୱଶୁର ରଖିବେନି? ତା ସ୍ୱାମୀ ମା ତାକୁ ଘରୁ ତଡ଼ିଦେବ? ଏଇଟା କ'ଣ ଠିକ୍ କି ଆଜ୍ଞା? ନାରୀମାନଙ୍କ ପାଇଁ କେତେ ଜିନିଷ, କେତେ ସରକାର ନୂଆ ନୂଆ ଯୋଜନା କରୁଛନ୍ତି, ୟା ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। ମୋତେ ଆଜି ଗୋଟେ ପେସେଣ୍ଟ ନୟାଗଡ଼ର, ମୁଁ ଭଲ ପେସେଣ୍ଟ, ଜଣେ ଚିହ୍ନା ଜଣା ଲୋକ, ଆଉ ତାର ସେ ପେସେଣ୍ଟର ଏଜ୍ ହେଉଛି 24। ସେ ମୋତେ କଲ୍ କରିକି କହିଲା, ସେ ସେଥିପାଇଁ ଆଇଭିଏଫ୍ରେ ଟ୍ରାଏ କରୁଥିଲେ। ତିନି ଚାରି ଥର ଆଇଭିଏଫ୍ ଟ୍ରାଏ କଲା ପରେ ସେ ଥକିଗଲେ ଆଜ୍ଞା। ଗୋଟେ ଗରିବ କିସମର ଲୋକ, ସେ ତିନି ଚାରି ଥର ଆଇଭିଏଫ୍ କଲା ପରେ ସେ ଥକିଗଲେ। ଲାଷ୍ଟରେ ମୋତେ ଆଜି ସେ କହିଲେ କି ସାର୍, ଆଉ ଆମ ପାଖରେ ପଇସା ନାହିଁ, ଆଉ ପଇସା ଆରେଞ୍ଜ ବି କରି ହେଉନି, ଆଉ ଆଉ ଥରେ ଟ୍ରାଏ କରିବା ପାଇଁ ମୋର ଆମ ପାଖରେ ବି ସକ୍ଷମ ନାହିଁ। ସରକାର, ମୁଁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶାରେ 4.5 କୋଟି ଲୋକ। 4.5 କୋଟି ଲୋକଙ୍କ ଭିତରୁ ଅତି କମ୍ରେ 30,000 ଲୋକ କିମ୍ବା 50,000 ଲୋକ, ନହେଲେ 1 ଲକ୍ଷ ଲୋକ ମା ହେଇପାରୁନାହାନ୍ତି ଆଜ୍ଞା। ସେଇଟା ତାଙ୍କର ଦୋଷ ନୁହଁ। ସେଇଟା ସେ ଭଗବାନ ସେ ଉପରୁ ତିଆରି କରିକି ସେମିତି ପଠେଇଥାନ୍ତି ଆଜ୍ଞା। ଆଉ ଯଦି ଏତେ ଡେଭଲପମେଣ୍ଟ ହେଲାଣି, ଏତେ ମେସିନ୍ ବାହାରିଲାଣି, ଆଉ ଆଇଭିଏଫ୍ ପଦ୍ଧତିରେ ଆଉ ଆଇୟୁଡ଼ିରେ ଆମ ଓଡ଼ିଶାକୁ କମ୍ରେ ନାହିଁ ଆଜ୍ଞା। ଓଡ଼ିଶା ବି ସକ୍ସେସଫୁଲ୍, ଆଇଭିଏଫ୍ ପେସେଣ୍ଟମାନଙ୍କ ପାଇଁ ବି ସକ୍ସେସଫୁଲ୍। ଆଉ ବହୁତ ଭଲ ଭଲ ଆଇଭିଏଫ୍ ଯେଉଁ ଏମ୍ବ୍ରୋଲୋଜିଷ୍ଟ ଅଛନ୍ତି, ଗାଇନାକୋଲୋଜିଷ୍ଟ ଅଛନ୍ତି। ଆଉ ମୋର କହିବାର ବିଷୟ ଏଇଆ କି ମୁଁ ଚାହ ମାନେ ମୋର ନିଜର ଫିଲିଙ୍ଗସ୍, ମୁଁ ଏତିକି ଯେତିକି ଏକ୍ସପିରିଏନ୍ସ କରିଛି ମୋ ଲାଇଫ୍ ହିସାବରେ ସାର୍, ମୁଁ 6 ବର୍ଷର ଏକ୍ସପିରିଏନ୍ସ ହିସାବରେ ମୁଁ କି ଏଭ୍ରିଥିଙ୍ଗ ସର୍ଜରୀରେ ଆମର ପିଏମ୍ଜେୱାଇ କାର୍ଡ଼ ଲାଗିପାରୁଛି ସାର୍, ଆମର ଆଇଭିଏଫ୍ରେ କାହିଁକି ଲାଗିପାରିବନି? ଆଇୟୁଡ଼ିରେ କାହିଁକି ଲାଗିପାରିବନି? ଗୋଟେ ମା, ଗୋଟେ ଝିଅ, ସେ ଜନ୍ମ ତା ଉପରୁ ଭଗବାନ ତାକୁ ଯେମିତି ତିଆରି କରିକି ପଠେଇଛନ୍ତି ଆଜ୍ଞା। ଆଉ ସେଇଟା କ'ଣ ତାର ଭୁଲ? ସେ କ'ଣ ତାର ସେଇ ଭୁଲ ପାଇଁ ସେ କ'ଣ ଦଣ୍ଡ ପାଇବ ଜୀବନ ସାରା? ତା ସ୍ୱାମୀ ତାକୁ ରଖିବନି, ତା ଶାଶୁ ଘର ଲୋକ କିମ୍ବା ଶ୍ୱଶୁର ଘର ଲୋକ ସମସ୍ତେ ତାକୁ ବାହାର କରିଦେବେ। ଆଉ ଏଇଟା ଆଜ୍ଞା ଠିକ୍ କି? ଯଦି ଆପଣଙ୍କ କାର୍ଡ଼ର ସହାୟତାରୁ ଗୋଟେ ଝିଅ ଯିଏକି ମା ହେଇପାରୁନଥିବ, ସିଏ ଯଦି ଆଇଭିଏଫ୍ରେ ଆପଣଙ୍କ କାର୍ଡ଼ର ସହାୟତାରେ ଯଦି ତାକୁ ଛୁଆଟିଏ ମିଳୁଛି, ସେ ଯେଉଁ ଯଦି ଖୁସିଟେ ହେଉଛି, ଏଥିରେ ଦୋଷ କ'ଣ, ଅସୁବିଧା କ'ଣ? ଆପଣ ତ ସବୁ କାର୍ଡ଼ରେ ସବୁ ସର୍ଜରୀ କରେଇ ପାରୁଛନ୍ତି, ତ ଏଇ ଗୋଟିଏ ଜିନିଷ ତ ଆପଣଙ୍କ ଦ୍ୱାରା କରେଇ ହେବ ନା ସାର୍? ଏଇଟା ମୋର ପ୍ରଥମ ଭଏସ୍। ଓଡ଼ିଶାରୁ ମୋର ଏଇଟା ପ୍ରଥମ ଭଏସ୍ କି ଆଇଭିଏଫ୍ ଆଉ ଆଇୟୁଡ଼ି କାର୍ଡ଼ରେ ଲାଗୁ, କାର୍ଡ଼ ଇସ୍ୟୁ ହଉ ଆଉ କାର୍ଡ଼ରୁ ପଇସା କଟୁ। ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ହାତ ଯୋଡ଼ିକି ମୋର ଅନୁରୋଧ ସାର୍, ପ୍ଲିଜ୍ ଏଇ ଜିନିଷଟିକୁ ଆପଣ ଟିକେ ନଜର ଅନ୍ଦାଜ କରନ୍ତୁନି, ଦେଖନ୍ତୁ। ଆଉ ଏଇ ଜିନିଷକୁ କରିବା ପାଇଁ ମୁଁ ସାର୍ ଯେଉଁଠିକି ଯିବାକୁ ପଡ଼ିବ ବି ଯିବି। ଆଉ ସେ ଭଉଣୀକୁ ମୁଁ କଥା ବି ଦେଇଛି, ଆଉ ତା ତୋ ଭଳିଆ କୌଣସି ଭଉଣୀକୁ ଏମିତି ଅସୁବିଧାରେ ହେବାକୁ ମୁଁ ଦେବିନି। ତୋ ଭାଙ୍ଗିଛି କି ନହେଲେ ତୁ ଯାହା ବି ମୋତେ ସେ ଯାହା ଯାହା ସାର୍ ସବୁ କହିଛି, ସେଇ ଜିନିଷଟା ମୁଁ ଆଉ କୌଣସି ମୋ ଭଉଣୀମାନଙ୍କର ମୁଁ କରିବାକୁ ଦେବିନି ସାର୍। ଆଉ ଏଇଟା ମୋର ପ୍ରଥମ ସ୍ୱର ଆଉ ମୋର ପ୍ରଥମ ଭଏସ୍। ଆଉ ଆପଣମାନେ ଯେଉଁମାନେ ଆଇଭିଏଫ୍ କରିଛନ୍ତି, ଆଇଭିଏଫ୍ରେ ସକ୍ସେସ୍ ହେଇଛନ୍ତି, ସେମାନେ ଜାଣିଛନ୍ତି ଆଇଭିଏଫ୍ରେ କେତେ ଖର୍ଚ୍ଚ ଆଉ କେତେ ମେଣ୍ଟେନାନ୍ସ। ଆଉ ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ବି, ଆଉ ଯେଉଁଠୁ ବି ଦେଖୁଛନ୍ତି, ଯେଉଁମାନେ ଆଇଭିଏଫ୍ ସକ୍ସେସ୍ ହେଇଛନ୍ତି, ଆଇଭିଏଫ୍ ପାଇଁ ଟ୍ରାଏ କରୁଛନ୍ତି, ଆଇଭିଏଫ୍ରେ କଣ୍ଟିନ୍ୟୁ ଚଲେଇଛନ୍ତି, ସାଇକ୍ଲିଂ ଚାଲିଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନେ ସାମ୍ନାକୁ ନ ଆସିପାରନ୍ତି କିଛି ପାରିବାରିକ କିମ୍ବା ସାମାଜିକ ପ୍ରୋବ୍ଲେମ୍ସକୁ ନେଇକି, ଆପଣ ସାମ୍ନାକୁ ଯଦି ନ ଆସିପାରନ୍ତି, ଆପଣ ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓଟିକୁ ସେୟାର କରିକି ଏକୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁଟା କେତେ ପରିବାର ନଷ୍ଟ ହେଇଯାଉଛି, କେତେ ଝିଅଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, କେତେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଗୋଟେ ମା, ଗୋଟେ ଝିଅ ଜନ୍ମ ହଉଣୁ ତାର ଏଇଟା ଜନ୍ମଗତ ଅଧିକାର। ସେ ମା ହେବାଟା ତାର ଜନ୍ମଗତ ଅଧିକାର, ସେଇଟା ଭଗବାନ ତାକୁ ଦେଇଛନ୍ତି।